ଆଉ ଆମ ଗାଁ ପାଖରେ ସେଇଠି ମୋତେ ରାତିରେ ଡାକେ ତାପରେ ଜୋର ଜବରଦସ୍ତି ଧମକି ସମ୍ପର୍କ ରଖିଲେ। ଆମ ଗାଁର ଜଣେ ଟକା ସେ ମୋତେ ଆମ ଗାଁର ପୋଖରୀ ପାଖକୁ ଡାକେ ଆଉ ମୋତେ ଶାରୀରିକ ସମ୍ପର୍କ ରଖେ। ସେ ଏମିତି 5ରୁ 6 ମାସ ଶାରୀରିକ ସମ୍ପର୍କ ରଖିଲା। ସେ ମୋତେ ସେକ୍ସ କରୁ କରୁ ତା ଛୁଆ ମୋ ପେଟ ଭିତରେ ରହିଗଲା। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି ତା ଛୁଆ ମୋ ପେଟ ଭିତରେ ବଢୁଛି ସେତେବେଳେ ମୁଁ ତାକୁ ବାହା ହେବାକୁ କହିବାରୁ ସେ ମୋତେ ବାହା ହେବାକୁ ମନା କରିଦେଉଛି। ଏ କଥାକୁ ମୁଁ ନିଜେ କହୁନାହିଁ ଆଜ୍ଞା, ଏ କଥାକୁ ନିଜେ ଏ ଯୁବତୀ ଜଣକ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ଯୁବତୀ ଜଣକ କ'ଣ କହୁଛନ୍ତି। ଫଳରେ ତାର ପିଲା ମୋ ପେଟରେ ରହିଗଲା। ଇଏ ମାଆକୁ ଗଲି ମୋ ଠାପୁକୁ ଅଛି ମତେ ଏବେ ବାହା ସିଏ ଅଛି ବାହା ହେବି ନାହିଁ। ଏ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଗାଁର ଜଣେ ଟକା ଗାଁର ପୋଖରୀ ପାଖକୁ ଡାକି ସବୁବେଳେ ସେକ୍ସ କରେ। ଏମିତି ହିଁ 5ରୁ 6 ମାସ ସେକ୍ସ କଲା। ସେକ୍ସ କରୁ କରୁ ସେ ଟକାର ଛୁଆ ଏ ଯୁବତୀଙ୍କ ପେଟ ଭିତରେ ବଢିବାରେ ଲାଗିଲା। ଆଉ ଯେତେବେଳେ ଏ ଯୁବତୀ ମୋ ପେଟ ଭିତରେ ଛୁଆ ଅଛି ବୋଲି ଜାଣିଲେ ସେତେବେଳେ ଯୁବତୀ ଜଣକ ଟକାକୁ ବାହା ହେବାକୁ କହିଲେ। ଆଉ ସେ ଟକା ବାହା ହେବି ନାହିଁ ବୋଲି ସିଧା ସିଧା ମନା କରୁଛି। ଏ ନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି।